ଅଭିରୂପଙ୍କ ସୃଜନଶୀଳତାର ଏକ ଅଭିନବ ନମୁନା କୁନି ହାତରେ ସୃଷ୍ଟି କରିଛନ୍ତି ଏକ ଇନକ୍ୟୁବେଟର ଯନ୍ତ୍ର। ସୃଜନଶୀଳତା ହେଉଛି ଏକ ପ୍ରଖର ନଦୀ, ଯାହା କୌଣସି ବାଧାବିଘ୍ନକୁ ଖାତିର ନ କରି ନିଜ ଲକ୍ଷ୍ୟସ୍ଥଳକୁ ମାଡ଼ି ଚାଲିଥାଏ। ଐଶ୍ୱର୍ଯ୍ୟ, ପ୍ରତିଭା ଓ ନିଜର ଅଧ୍ୟାବସାୟ ବଳରେ କିଛି ଚମତ୍କାର ଦେଖାଇ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବଲାଙ୍ଗୀର ଆଦର୍ଶପଡ଼ାର ଷଷ୍ଠ ଶ୍ରେଣୀର ଛାତ୍ର ଅଭିରୂପ ନନ୍ଦ। ଏହି କୋମଳ ବୟସରେ ସେ କେବଳ କ୍ଲାସରୁମ୍ ଭିତରେ ନିଜକୁ ସୀମିତ ନ ରଖି ନିଜର ବଳ ବୃଦ୍ଧି ପ୍ରୟୋଗ କରି ନିଜ ଘର ଭିତରେ ତିଆରି କରିଛନ୍ତି ଏକ ଇନକ୍ୟୁବେଟର ଯନ୍ତ୍ର, ଯାହା ଲାଇଟ୍ ମାଧ୍ୟମରେ କୃତ୍ରିମ ଉପାୟରେ ଅଣ୍ଡାରୁ ଛୁଆ ଫୁଟାଇବାର ଯନ୍ତ୍ର କାର୍ଯ୍ୟ କରିଥାଏ। ଏହି ଯନ୍ତ୍ର ତିଆରି କରିବାରେ କୌଶଳ ପ୍ରଥମେ ୟୁଟ୍ୟୁବରୁ ଶିଖିଥିଲେ ଏବଂ ଏଥିପାଇଁ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ଯନ୍ତ୍ରାଂଶ ସଂଗ୍ରହ କରି ତିଆରି କରିଥିଲେ ଇନକ୍ୟୁବେଟର ଯନ୍ତ୍ରର ଏକ ପୂର୍ଣ୍ଣାଙ୍ଗ ମଡେଲ। ଏକ ବଡ଼ ସୋଲ୍ ଡବା, କମ୍ପ୍ୟୁଟର ସିପିୟୁରେ ବ୍ୟବହୃତ ଫ୍ୟାନ୍, 100 ୱାଟ୍ର ଏକ ବଲ୍ବ, ଟେମ୍ପରେଚର କଣ୍ଟ୍ରୋଲର ମେସିନ୍, ଆବଶ୍ୟକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସକୁ ବାଲାନ୍ସ କରିବା ପାଇଁ, ଗୋଟିଏ ପାଣି ପାତ୍ର, ହ୍ୟୁମିଡିଟି ବାଲାନ୍ସ ପାଇଁ 12 ଭୋଲ୍ଟର ଏଡପ୍ଟର ଓ ଗୋଟିଏ LED ଲାଇଟ୍ର ସାହାଯ୍ୟ ନେଇ ଅଭିରୂପ ତିଆରି କଲେ ଏକ ଏପରି ଯନ୍ତ୍ର ଯେଉଁଠି ପ୍ରଥମେ 5ଟି ଅଣ୍ଡା ରଖି ସେଥିରୁ 20 ଦିନ ଭିତରେ କୁକୁଡ଼ା ଚିଆଁ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଏହି ଯନ୍ତ୍ରାଂଶଗୁଡ଼ିକୁ ସେ ଆମାଜନ ମାଧ୍ୟମରେ କିଣିଥିବା ତଥା ଗୋଟିଏ ଇନକ୍ୟୁବେଟର ଯନ୍ତ୍ର ତିଆରି କରିବା ପାଇଁ ପ୍ରାୟ 2500 ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି ଅଭିରୂପ। ଦୀର୍ଘ 1 ବର୍ଷ ଭିତରେ ସେ ଏହି ଏକ ଇନକ୍ୟୁବେଟର ଯନ୍ତ୍ର ମାଧ୍ୟମରେ ପ୍ରାୟ 15ଟି କୁକୁଡ଼ା ଚିଆଁ ବାହାର କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି ଡିଭାଇସ୍ ତିଆରି କରିବା ପାଇଁ ଦରକାର ପଡ଼ିଥିବା ଅର୍ଥ ପାଇଁ ସେ ବାପା ମାଆଙ୍କୁ ହାତ ନ ପତାଇ ଏଠାରୁ ପ୍ରସ୍ତୁତ ହୋଇଥିବା କୁକୁଡ଼ାକୁ ବିକ୍ରି କରି ହିଁ ସେହି ଟଙ୍କାରେ କିଣିଥିବା କହିଛନ୍ତି ଅଭିରୂପ। ବଲାଙ୍ଗୀର ସହରସ୍ଥ ଆଦର୍ଶପଡ଼ାରେ ବସବାସ କରୁଥିବା ଅଭିରୂପଙ୍କ ବାପା ରମେଶ ଚନ୍ଦ୍ର ନନ୍ଦ ବଲାଙ୍ଗୀର ପରିବାର ଅଦାଲତର ମୁଖ୍ୟ ପରାମର୍ଶଦାତା ଥିବାବେଳେ ମା ନମ୍ରତା ନନ୍ଦ ଏକ ଗୃହିଣୀ ଅଟନ୍ତି। ବାପା ମା ତାଙ୍କୁ ଏହି କାମରେ ଢେର ଉତ୍ସାହିତ କରିଛନ୍ତି। ଆଗକୁ ନିଜ ହାତରେ ଏକ ଡ୍ରୋନ୍ କ୍ୟାମେରା ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ଅଭିରୂପ। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ସହ ଗୋଟିଏ ଦେଶୀ କୁକୁଡ଼ାର ଫାର୍ମ ତିଆରି କରି ତାର ସ୍ୱପ୍ନ ଦେଖିଥିବା ଅଭିରୂପ କେବଳ ବୈଜ୍ଞାନିକ ଯନ୍ତ୍ରପାତି ତିଆରି ନୁହେଁ, ପେନ୍ସିଲ୍ ଆର୍ଟରେ ମଧ୍ୟ ବେଶ୍ ଓସ୍ତାଦ ଅଟନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଫିଲ୍ମ ଅଭିନେତାଙ୍କ ଅବିକଳ ପେନ୍ସିଲ୍ ଆର୍ଟ ତିଆରି କରି ନିଜର ସୃଜନଶୀଳତାର ପରିଚୟ ଦେଇଛନ୍ତି ଅଭିରୂପ। ଏମିତି କମ୍ ବୟସରେ ଇନକ୍ୟୁବେଟର ପରି ଏକ ଜଟିଳ ସାଇଣ୍ଟିଫିକ୍ ଡିଭାଇସ୍ ପ୍ରସ୍ତୁତ କରି ଅଭିରୂପ ଚମତ୍କାରିତାର ଏକ ନମୁନା ପ୍ରସ୍ତୁତ କରିଛନ୍ତି। ଆସନ୍ତା ଦିନରେ ଅଭିରୂପଙ୍କ ପରି